କିଛି ବରିଷ୍ଠ ନେତା ମାନେ ଯେଉଁମାନେ ଦୀର୍ଘ ଦିନ ଧରି ବିଜେଡିରେ ଥିଲେ, ଏପରିକି ଆମର କୃପା ସିନ୍ଧୁ ସ୍ୱାଇଁ ଯିଏକି ବୟସ ଯଦି 85 ବର୍ଷ, ତାଙ୍କ ସମେତ ଅନାଥ ସାହୁ, ବାସୁଦେବ ସ୍ୱାଇଁ, ମୀନାକ୍ଷୀ ସାହୁ, କଳ୍ପନା ସ୍ୱାଇଁ ଯିଏକି ଆମର ୱାର୍ଡ ମେମ୍ବର ପ୍ରାର୍ଥୀ ହେଉଛନ୍ତି, ଇଏ ସମସ୍ତେ ଆନୁଷ୍ଠାନିକ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନୁଷ୍ଠାନିକ ଭାବରେ ତାଙ୍କୁ ଗ୍ରହଣ କରିଛୁ। କଥା ହେଉଛି ଦୀର୍ଘ ଦିନ ଧରି ଏଠାରେ ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଛି ଏବଂ ବିଧାୟକ ଠାରୁ ଆରମ୍ଭ କରି ମନ୍ତ୍ରୀ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ପିଏସ୍ ମେମ୍ବର ଏବଂ ୱାର୍ଡ ମେମ୍ବର ଏମାନଙ୍କ ଯେଉଁ ଭାବରେ ହେଉଛି କାର୍ଯ୍ୟକ୍ରମ ରହୁଛି, ସେଥିରେ ଅତିଷ୍ଠ ହେଇକି ଏବଂ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଯେଉଁ ଆମର ପୁରୁଣା ସମୟରେ ତାଙ୍କର ଯେଉଁ ଅବଦାନ, ଏ ସମସ୍ତ କଥାରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ଗରିବ ଲୋକମାନଙ୍କ ପାଇଁ ଯେଉଁ ପଦକ୍ଷେପ, ଏ କଥାରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି ଏବଂ ଏ ଚଳିତ ନିର୍ବାଚନରେ ନିଶ୍ଚିତ ରୂପେ ସମସ୍ତେ ଭାରତୀୟ ଜନତା ପାର୍ଟି କାମ କରିବେ ଏବଂ କାକଟପୁର ପଞ୍ଚାୟତରେ ବା କାକଟପୁର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ ନିଶ୍ଚିନ୍ତ।